ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ କରୁଛି। ଆଉ ଆଜିର ପାଗଟା ବି ବହୁତ ମାନେ ଦେଇଛି କ'ଣ, କୋହଲା କୋହଲା ପାଗ ଦେଇଛି। ଆଉ ଶୀତ ଦିନ ମାନେ ପଳେଇ ଆସିଲାଣି ଯେହେତୁ, ଏ କୋହଲା କୋହଲା ପାଗକୁ ଖାଲି ନିଦ ଛଡ଼ା ଆଉ କିଛି ମାଡ଼ୁନି। ଆଉ ଖାଲି ଇଚ୍ଛା ତ ହେଉଛି ଖାଲି ଶୋଇ ପଡ଼ିବା ପାଇଁ, କିନ୍ତୁ ଶାଶୁଘର ଯେହେତୁ ଶୋଇ ତ ହେବନି, ତ କ'ଣ କରିବା ଆଉ ଆଜି। ତାପରେ ଆଜି ହେଉଛି ଆମର ବି ଲାଷ୍ଟ, ମାନେ ଅଷ୍ଟମୀର 7 ଦିନ। ଆଉ ଆଜି ଅଥାର ଭଙ୍ଗା ହେବ, ଅଥାର ହାଣ୍ଡି ଭଙ୍ଗା ହେବ। ତ ଏବେ ମୁଁ ଯାଉଛି ଫାଷ୍ଟ ରୋଷେଇ କରିଦେବି, ତାପରେ ଯାଇକିରି ପିଠା ଅଥାର ଭାଙ୍ଗିବି। ଆଉ ଆଜି ଯେହେତୁ ମୋର ଚତୁର୍ଦ୍ଦଶୀ ବି ପଡ଼ିଯାଇଛି, ତ ମୁଁ ଭାବିଲି ଆଜି ସବୁ ଚୁଲିରେ କରିଦେବି ଆଉ ଗ୍ୟାସ୍ଟା ଆଉ ଉଷୁନା କରିବିନି। ତେଣୁକରି ମୁଁ ସବୁ ଭାତ କରିଦେଇଥିଲି ଆଉ ଏଠି ତରକାରୀ କରିଦେଉଛି। ଆକ୍ଚୁଆଲି ଏ ସୁଟିଂ ନିଶାରେ ନା ମୋ ହାତ ବି ଟିକେ ଜଳିଗଲା। ଆକ୍ଚୁଆଲି କ'ଣ ଥିଲା, କ'ଣ କ'ଣ ହେଇଥିଲା କହିଲେ, ମାନେ ଚୁଲିଟା ଜଳୁଥିଲା, ତାପରେ ମୁଁ କଢ଼େଇଟା ବି ବସେଇ ଦେଇଥିଲି, ସେ ଗରମ ବି ହେଇଯାଇଥିଲା। ତ ମୁଁ ଏଠି ଭିଡ଼ିଓଟା କରିବି ବୋଲି ଚୁଲିରୁ ସେ କଢ଼େଇଟା ବି ମାନେ କାଢ଼ି ଦେଇଥିଲି। ତ କଢ଼େଇ ଯେହେତୁ ଗରମ ହେଇଯାଇଥିଲା, ମୁଁ ସେ କପଡ଼ାରେ ଧୋଇଲା ବେଳେ ଟିକେ ମାନେ ଚେଙ୍କ ଲାଗିଗଲା। ତ ତାପରେ ମୁଁ ଏଠି ତେଲ ପକାଇ ଦେଇଛି। ଆଉ ତେଲ ପକାଇ ଦେଇକିରି ମୁଁ ଏଠି ପୋଟଳ କାଟି ଦେଇକି ନେଇ ଆସିଥିଲି ଘରୁ। ତ ଏଠି ମୁଁ ପୋଟଳ ଭାଜି ଦେଉଛି। ଆକ୍ଚୁଆଲି ଅଧିକ ତେଲ ଗରମ ହେଇଗଲେ ଯେଉଁ ପରିବାଟା ପଡ଼େ, ଯେଉଁ ଛିଟକେ, ମାନେ କେଉଁ କେଉଁ ମାନେ ସେଗୁଡ଼ାକୁ ଡରନ୍ତି, ସେ ଛିଟକା ମାରିଲେ କାଳେ ଦେହରେ ପଡ଼ିଯିବ, ସେଇଟା ଟିକେ କମେଣ୍ଟ ମାଧ୍ୟମରେ କହିବେ। କାରଣ ମୁଁ ତ ବହୁତ ଡରେ। ମାନେ ଫୁଟଣ ପକାଇଲେ କ'ଣ, ଜିରା ପକାଇଲେ କ'ଣ, ତ ସେଗୁଡ଼ା ସବୁ ପକାଇଲା ବେଳେ ମୁଁ ସବୁବେଳେ ବହୁତ ଡରେ। ଆଉ ଦେଖନ୍ତୁ, ଏଠି ମୁଁ ପୋଟଳ ପକାଇ ଦେଇଛି ପୋଟଳ ଭାଜିବା ପାଇଁକା। ପୋଟଳ ଭାଜି ସାରିଲା ପରେ ମୁଁ ତାକୁ କାଢ଼ି ଦେଇକିରି ଆଳୁ ପକାଇଦେବି ଆଳୁ ଭାଜିବା ପାଇଁକା। ଆଉ ଯେତେବେଳେ ମୁଁ ଆଳୁ କ'ଣ ପୋଟଳ କ'ଣ ଯେତେବେଳେ ଭାଜେ ଫାଷ୍ଟ, ତ ସେତେବେଳେ ମୁଁ ସେ ତେଲରେ ଟିକେ ହଳଦୀ ଆଉ ଟିକେ ଜଷ୍ଟ ଲୁଣ ପକାଇ ଦେଇକି ତାକୁ ଆଳୁଟା ପକାଇଦିଏ, କାରଣ ସେଗୁଡ଼ାକ ପକାଇଲେ ନା କଲର୍ଟା ଭଲ ଆସିବ। ଆଉ ତାପରେ ଆମ ଘରେ ତ କେହି ବି ଖାଆନ୍ତିନି ଲଙ୍କା, ମାନେ ଲଙ୍କା ଗୁଣ୍ଡ ହେରିକା ପଇଲେ। କେବଳ ଆମେ ଶାଶୁ, ନଣନ୍ଦ ଆଉ ମୁଁ ଖାଉ, ଆମ ବାପା ଆଉ ଇଏ ଖାଆନ୍ତିନି। ତ ସେଥିପାଇଁକା ମୁଁ ଆଉ କ'ଣ କରିବି, ସେଥିପାଇଁକା ମୁଁ ହଳଦୀ ଲୁଣ ଟିକେ ପକାଇଦେଲେ କଲର୍ଟା ଭଲ ଆସିବ ତରକାରୀର। ଆଉ ମାନେ କଲାବେଳେ ଟିକେ ଚିନି ବି ପକାଇଦିଏ। ତ କେଉଁ କେଉଁ ମାନେ ଏମିତି କରନ୍ତି, ସେଇଟା କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଠି ମୋର ଦେଖନ୍ତୁ ଆଳୁ କେମିତିଆ କଲର୍ ହେଇଯାଇଛି, ବଢ଼ିଆ ମାନେ ଟିକେ ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ତ ଦେଖନ୍ତୁ, ମାନେ ଅଷ୍ଟମୀ କଥାରୁ ମନେ ପଡ଼ିଲା, ଅଷ୍ଟମୀ ଯେତେବେଳେ ଆସେ, ମୋର ମନେ ଅଛି ଛୋଟବେଳେ ଆମେ ମାନେ ଅଷ୍ଟମୀ ଆସିବ ମାନେ ଆମର ବହୁତ ମଜା ହେବ, ସମସ୍ତେ ମିଶିଯିବୁ। ଆଉ ମାନେ କିଏ କାହା ମାମୁଁ ଘରୁ କ'ଣ କେମିତିଆ ଡ୍ରେସ୍ ଆସିଛି, କ'ଣ ଆସିଛି, ସବୁ ଦେଖାହେବ। ତାପରେ ଯେଉଁଦିନ ଅଷ୍ଟମୀ ଦିନ, ସେଦିନ କେବଳ କିଛି ଆଉ କାମ ନାହିଁ, ଡ୍ରେସ୍ ପଟା ପିନ୍ଧିକିରି କେବଳ ପିଠା ଗୋଟା ଧରିକି ସବୁ ବୁଲିବୁ, ଖେଳକୁଦ ସବୁ କରିବୁ। କିନ୍ତୁ ମାନେ ସେଦିନର ତ ଦିନ ଗଲାଣି, ଆଉ ଏବେ ଆମ ଛୁଆମାନଙ୍କର କରିବାର ଟାଇମ୍। ତ ଆମେ କେମିତି ଛୁଆମାନଙ୍କୁ ଗଢ଼ିବୁ। ତ ସେଦିନ କଥାଟା ମନେ ପଡ଼ିଗଲେ ବି ଆଖିକୁ ଲୁହ ପଳେଇ ଆସେ। ସେଦିନ ମାନେ କେମିତି ଦିନକୁ ଦିନ ସବୁ ସମୟ ପଳେଇ ଯାଉଛି। ଆଉ ଗପୁ ଗପୁ ଏଠି ମୋର ବି ଭଜା ହେଇଗଲାଣି, ବା ମାନେ ଭଜା ହେଇକି ଏଠି ଦେଖନ୍ତୁ ତରକାରୀ ବି ହେଇଗଲାଣି। ଆଉ ମୁଁ ଦେଖନ୍ତୁ ମୋ ତରକାରୀ, ମୁଁ ଲଙ୍କା ଗୁଣ୍ଡ ପକେଇନି, କିନ୍ତୁ ଲଙ୍କା ଗୁଣ୍ଡ ଟାଇପ୍ର ହେଇଛି। ଦେଖନ୍ତୁ, ମାନେ ତରକାରୀଟା ପୁରା ଲାଲ ଲାଲ ହେଇଛି ଆଉ ବାସ୍ନାଟା ବି ବହୁତ ବଢ଼ିଆ ଆସୁଥିଲା। ତ ଏ ଧୂଆଁରେ ଏ କ୍ୟାମେରାଟା ଭଲ ଆସୁନି, ଧୂଆଁ ଗୁଡ଼ା ସବୁ କ୍ୟାମେରା ଆଗକୁ ପଳେଇ ଆସୁଛି। ଆଉ ଏବେ ପୁରା ଭଲ ଭାବେ ତରକାରୀଟାକୁ କଷି ଦେଇକି ତରକାରୀ କରିଦେବି। ତ ଏବେ ମୋର ଭାତ, ତରକାରୀ ଆଉ ଶାଗ ଭଜା ହେଇଯାଇଛି, ଆଉ ସାଲାଡ଼ଟା ବି ମୁଁ କରିଦେଇଛି। ଏବେ ମୁଁ ପୁରା ଚୁଲି ଲିପାଲିପି କରିକିରି ଏଠି ଅଥାର ହାଣ୍ଡି ବସେଇ ଦେଇଛି। ତ ଅଥାର ହାଣ୍ଡି ଆମର ଏଠି 7 ଦିନ ରହେ, ମାନେ ଯେଉଁଦିନ ଅଷ୍ଟମୀ ହେବ ସେଦିନ ବସିବ, ସେଇଦିନ ଠାରୁ ପୂଜା ହେଇକି ବସିବ। ଆଉ ଅଷ୍ଟମୀ 7 ଦିନରେ ଏଇଟା ପୂଜା ହେବ। ଆଉ ଅଷ୍ଟମୀ ଦିନ ଗୋଟେ ଛୋଟ ପିଢ଼ାରେ ଗୋବର, ତୁଳା ଆଉ ପିଠଉ ଯେଉଁ ଆଣ ଥାଏ, ସେଇ ପିଠଉ ଗୁଡ଼ାକୁ ରଖିକିରି ପୂଜା, ମାନେ ପୂଜା ହେବ ଧୂପ ବରକୋଳି ପତ୍ର ଦେଇକିରି। ଆଉ ଏ ଦେଖନ୍ତୁ, ଏଇ କେମିତିଆ ହେଇଯାଇଛି, ମାନେ ହଳଦୀ ପତ୍ରଟା ଟିକେ ଜଷ୍ଟ ଶୁଖି ଯାଇଛି। କିନ୍ତୁ କେଉଁ ଦିନ 7 ଦିନ ଆସି ରହିଲାଣି ନା, ତ ଶୁଖି ଯାଇଛି ଟିକେ, କିନ୍ତୁ ତଥାପି ତା ଦେହରେ ପାଣିରେ ପକେଇ ଦେଇଥିଲି ଯେହେତୁ, ସେଥିରେ ସିଏ ଆଉ ଭଲ ଟିକେ ସେଇଥିରେ ଟିକେ ହିଁ ଥିଲା। ମୁଁ ପିଠା କରିଦେଲି। ଆଉ ଆ ଦେହରେ ମୁଁ ନଡ଼ିଆ ପୁର ପୂରେଇକିରି ପିଠା କରିଦେଇଥିଲି, କାରଣ ପୁର ପିଠାଟା ମୋତେ ଆଉ ମୋ ପୁଅକୁ ଆଉ ମୋ ଶ୍ୱଶୁରଙ୍କୁ ବହୁତ ପସନ୍ଦ, ଆଉ ୟାଙ୍କୁ ମାନେ ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ। କିନ୍ତୁ ଆମ ମାନେ ଶାଶୁ ଆଉ ମୋ ନଣନ୍ଦଗିରି ଖାଆନ୍ତିନି। ଖାଆନ୍ତି, ଜଷ୍ଟ ଗୋଟେ ଦୁଇଟା ଖାଆନ୍ତି, କିନ୍ତୁ ବେଶୀ ଖାଆନ୍ତିନି। ତାଙ୍କୁ ସାଧା ପିଠା ବହୁତ ମାନେ ପସନ୍ଦ। କିନ୍ତୁ ମୋତେ ଅଷ୍ଟମୀର ପୁରବାଲା ପିଠାଟା ମୋତେ ବହୁତ ପସନ୍ଦ। ତ ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଏମିତି ଅଥାର କନାଟା ବାନ୍ଧିଦେଲି। ତ ତା ଭିତରେ ତ ଜାଣିଛନ୍ତି, ଅଥାର ଭିତରେ ସବୁ କ'ଣ କ'ଣ ଥାଏ, ମାନେ ନଡ଼ା ଆଉ ନଡ଼ିଆ ପତ୍ର ହେରିକା ସବୁ ଦିଆ ହେଇକି ସବୁ ହେଇଛି। ଆଉ ଏଠି ଦେଖନ୍ତୁ, ମୁଁ ସେଇ ଅଥାର ହାଣ୍ଡିଟା ସେଇ ଚୁଲି ଉପରେ ହିଁ ବସିଥିବ। ଆଉ ତାକୁ ମୁଁ, ଦେଖନ୍ତୁ ଏଠି ପିଠା ମୋର କେମିତି ହେଇଯାଇଛି। ତ ତାକୁ ମୁଁ ଏଠି ନେଇ ଆସିଛି। ସେ ଯେଉଁ ପିଢ଼ା ଥାଏ, ଠାକୁର ଘରେ ରଖା ହେଇକିରି ପୂଜା ହୁଏ ଅଷ୍ଟମୀ ଦିନ, ସେଇ ପିଢ଼ାଟାକୁ ନେଇ ଆସିଛି ଏଠି। ଆଉ ସେଇ ପିଢ଼ାଟାକୁ ଥୋଇ ଦେଇକିରି ସେ ମାନେ ଅଥାର ଫାଷ୍ଟ ଯେଉଁ ଦିନ ହେଇଥିଲା, ସେଦିନ ମୁଁ ପିଠା ନେଇକି ଠାକୁର ଘରେ ପୂଜା କରିଥିଲି। କିନ୍ତୁ ଏଠି ସେ ଅଥାର ହାଣ୍ଡିଟା ହିଁ ତା ଉପରେ ବସ, ଚୁଲି ଉପରେ ବସିଥିବ। ଆଉ ସେ ତଳେ ଏଠି ପୂଜା କରିକି ଅଥାର ହାଣ୍ଡି ବି ପୂଜା କରିବି। ଆଉ ପୂଜା ବନ୍ଦେଇ ସାରିଲା ପରେ ତା ଭିତରୁ ମୁଁ ଗୋଟେ କୁଟା ବାହାର କରିଦେଲେ, ତା ମାନେ କୁଟା ବାହାର କରିସାରିଲା ପରେ ହିଁ ଜାଣିବ ଯେ ଅଥାର ହାଣ୍ଡି ଭଙ୍ଗା ହେଲା। ତ ଏତେ ବାମ୍ଫ ପଡ଼ିଥିଲା, ସେଥିରେ ଥିଲା, ତ ମୋ ହାତରେ ବାମ୍ଫ ପଡ଼ିଗଲା। ଆଉ ତାପରେ ଚୁଲି ପାଖରେ ବି ଏତେ ଗ୍ୟାପ୍ ନଥିଲା ଯେ ମାନେ ଟିକେ ଫୋନ୍ଟା ଥୋଇକିରି ସୁଟିଂ କରିବା ପାଇଁକା, ତ ଭିଡ଼ିଓ କରିବା ପାଇଁକା। ଏଠି ଦେଖନ୍ତୁ, ମୁଁ ଏତେ ବାମ୍ଫ ପଡ଼ିଗଲା ମୋ ହାତରେ, ହାତ ପୁରା ନାଲ ହେଇଗଲା। ଆଜିର ଭିଡ଼ିଓଟି ଆଉ ଯଦି ଏଠି ମୁଁ ଆପଣମାନଙ୍କୁ ଦେଖନ୍ତୁ ଭଲ ପୁରା ଲାଗୁଥାଏ, ତାହେଲେ କରିଦେଇଛି, ପ୍ଲିଜ୍ ଲାଇକ୍, ପୂଜା କମେଣ୍ଟ, ସେୟାର କରିଦେଇଛି, ଆଉ ଅଥାର ସବସ୍କ୍ରାଇବ୍ ହାଣ୍ଡି କରିବାକୁ ଫାଷ୍ଟ ଜମା ଭାଙ୍ଗି ବି ଦେଇଛି। ଭୁଲିବେନି। ତ ଏମିତି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣୁଥିବି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।